ବାଲେଶ୍ୱର ପୌର ପରିଷଦରେ ସଦର ବିଧାୟକଙ୍କ ପ୍ରତିନିଧି ଭାବେ ମନୋନୀତ ହେଲେ ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ ରାଓ। ନୂତନ ବାଲେଶ୍ୱର ପୌର ପରିଷଦ ଗଠନ ହେବା ପରେ ସଦର ବିଧାୟକ ସ୍ୱରୂପ କୁମାର ଦାସ ପୌର ପରିଷଦ ପାଇଁ ନିଜର ପ୍ରତିନିଧି ଭାବେ ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ ରାଉତଙ୍କୁ ମନୋନୀତ କରିଛନ୍ତି। ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଆଶିଷ ଈଶ୍ୱର ପାଟିଲ ଓ ପୌରାଧ୍ୟକ୍ଷ ସବିତା ସାହୁଙ୍କୁ ବିଧାୟକ ଶ୍ରୀ ଦାସ ଏକ ପତ୍ର ମାଧ୍ୟମରେ ବିଧିବଦ୍ଧ ଭାବେ ଏହା ଜଣାଇଛନ୍ତି। ତାଙ୍କ ଅନୁପସ୍ଥିତିରେ ଶ୍ରୀ ରାଉତ ବିଧାୟକଙ୍କ ପ୍ରତିନିଧି ଭାବେ ପୌର ପରିଷଦର ସମସ୍ତ ବୈଠକରେ ଅଂଶଗ୍ରହଣ କରିବେ ବୋଲି ଶ୍ରୀ ଦାସ ଜଣାଇଛନ୍ତି। ପ୍ରତ୍ୟେକ ବୈଠକ ଓ କାର୍ଯ୍ୟକ୍ରମରେ ଶ୍ରୀ ରାଉତଙ୍କୁ ବିଧାୟକଙ୍କ ପ୍ରତିନିଧି ଭାବେ ନିମନ୍ତ୍ରଣ କରିବାକୁ ଶ୍ରୀ ଦାସ ଅଧିକାରୀମାନଙ୍କୁ ସୂଚିତ କରିଛନ୍ତି। ବିଧାୟକଙ୍କ ପ୍ରତିନିଧି ଭାବେ ମନୋନୀତ ହେବା ପରେ ଶ୍ରୀ ରାଉତଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ଜଣାଯାଇଛି। ତେବେ ନବଗଠିତ ପୌର ପରିଷଦର ଅଧ୍ୟକ୍ଷା ଓ କାଉନ୍ସିଲରମାନଙ୍କ ମଧ୍ୟରେ ସମନ୍ୱୟ ରକ୍ଷା ପୂର୍ବକ ବାଲେଶ୍ୱର ସହରରେ ବିକାଶମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ ପାଇଁ ସେ ପ୍ରଚେଷ୍ଟା ଜାରି ରଖିବେ ବୋଲି ଶ୍ରୀ ରାଉତ କହିଛନ୍ତି। ତାଙ୍କ ଉପରେ ଯେଉଁ ଗୁରୁଦାୟିତ୍ୱ ଅର୍ପଣ କରାଯାଇଛି ତାହାକୁ ସେ ପୂର୍ଣ୍ଣ ପ୍ରାଣ ଦେଇ ପାଳନ କରିବେ ବୋଲି ଶ୍ରୀ ରାଉତ ପ୍ରତିଶ୍ରତି ଦେଇଛନ୍ତି। ମୁଁ ସର୍ବପ୍ରଥମେ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ସ୍ୱରୂପ କୁମାର ଦାସଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରିବି ଏବଂ ବିଜୁ ଜନତା ଦଳର ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନାଙ୍କୁ ଏବଂ ଆମର ଅବଜରର ପ୍ରତାପ ଦେବଙ୍କୁ ଆଉ ବିଜୁ ଜନତା ଦଳର ଆମର ସମସ୍ତ ନେତୃବୃନ୍ଦମାନଙ୍କୁ। ଏଇ ଯେଉଁ ବିଧାୟକଙ୍କର ପ୍ରତିନିଧିତ୍ୱ ଦାୟିତ୍ୱଟି ମୋତେ ମିଳିଛି ତାକୁ ଆମେ ସୁଚାରୁ ରୂପେ ତୁଲାଇବା। ଆମ ନବନିର୍ବାଚିତ ଯେଉଁ ଚେୟାରମ୍ୟାନ୍ ଅଛନ୍ତି ଆମର ସମସ୍ତ କାଉନ୍ସିଲରଙ୍କୁ ନେଇ ସହରକୁ କିଭଳି ବିକାଶ କରିବା, ସହରର କିଭଳି କାର୍ଯ୍ୟକୁ ଆଗକୁ ନେବା ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବାଇ ଇଲେକ୍ସନ ପରଠୁ ବାଲେଶ୍ୱର ଦାୟିତ୍ୱ ନିଜେ ନେଇଛନ୍ତି। ତେଣୁ ନିଜେ ନେଲା ଫଳରେ ଯେଉଁ କାର୍ଯ୍ୟ ସବୁ ରହିଛି, କାର୍ଯ୍ୟକ୍ରମ ରହିଛି, ତେଣୁ ଆମେମାନେ ସମସ୍ତେ ଏକ ହେବା, ଏକତ୍ରିତ ହୋଇକି ବାଲେଶ୍ୱର ସହରକୁ ଓଡ଼ିଶାରେ ଗୋଟେ ଏକ ନମ୍ବର ଭାବେ ତୋଳିବା ପାଇଁ ଆମେ ମନସ୍ଥ କରିଛୁ ଏବଂ ଯେଉଁ ବିଧାୟକ ଯେଉଁ ଦାୟିତ୍ୱଟି ଦେଇଛନ୍ତି ସେ ଦାୟିତ୍ୱଟିକୁ ଆମର କାଉନ୍ସିଲର, ଚେୟାରମ୍ୟାନ, ଅଫିସର୍ସ, ବାଲେଶ୍ୱରଙ୍କ ଜନସାଧାରଣ ସମସ୍ତଙ୍କ ସହିତ ପରାମର୍ଶ ଆଲୋଚନା କରି କାର୍ଯ୍ୟ କରିବୁ, ବିକାଶ କରିବୁ, ଲୋକଙ୍କ ଦୁଃଖ ସୁଖର ସାଥୀ ହେବୁ, କର୍ତ୍ତବ୍ୟ ନିଭେଇବୁ ଏବଂ ବାଲେଶ୍ୱରକୁ ଏକ ନମ୍ବର ଭାବେ ପରିଣତ କରିବୁ।